ସାଙ୍ଗମାନଙ୍କ ଚୁଟି କାଟି ପାଠପଢ଼ା ଖର୍ଚ୍ଚ ଉଠାନ୍ତି। ଛୁଟିରେ ଗାଁକୁ ଗଲେ ମୂଲ ଲାଗି ପରିବାର ଚଳାନ୍ତି। ଅବହେଳିତ ଅବସ୍ଥାରେ ମେଧାବୀ ଛାତ୍ର, ମିଳୁନି କୌଣସି ସରକାରୀ ସହାୟତା। ପାଠ ପଢ଼ିବାକୁ ପାଖରେ ଅର୍ଥର ଅଭାବ, ହେଲେ ଏହି ଅଭାବ ତାଙ୍କ ପାଠପଢ଼ାରେ ବ୍ୟାଧକ ସାଜିନି। ହଷ୍ଟେଲରେ ସାଙ୍ଗମାନଙ୍କ ଚୁଟି କାଟି ସେଥିରୁ ଯେତିକି ମିଳେ ସେତିକିରେ ନିଜର ପଢ଼ା ଖର୍ଚ୍ଚ ବହନ କରନ୍ତି। ପୁଣି ଛୁଟି ହୋଇଗଲେ ଯେବେ ଘରକୁ ଯାଆନ୍ତି, ଗାଁରେ ମୂଲ ଲାଗି ପରିବାର ଚଳାନ୍ତି। ଏ ହେଉଛନ୍ତି ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ପ୍ଲସ୍ ଟୁ କଳା ବିଭାଗରେ ପାଠ ପଢ଼ୁଥିବା ମେଧାବୀ ଛାତ୍ର ରୂପକ ଦଳାଇ। ରୂପକଙ୍କ ଘର ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନଛିପୁର ଗାଁରେ। ଶିମିଳିପାଳ ଜଙ୍ଗଲ ପାଦଦେଶରେ ଘର ହୋଇଥିବା ବେଳେ ଆଦିବାସୀ ଯୁବକ ଭାବେ ସେ ବେଶ୍ ପରିଶ୍ରମୀ, କଲେଜର ଜଣେ ମେଧାବୀ ଛାତ୍ର, ହେଲେ ଉଚ୍ଚଶିକ୍ଷା କରିବାକୁ ପାଖରେ ଅର୍ଥର ଅଭାବ। ବାପା ମୁରଲୀ ଦଳେଇ ଜଣେ ଦିନ ମଜୁରିଆ, ଦିନେ ଖାଇଲେ ଦିନେ ଉପାସ ରହିବା ଭଳି ପରିସ୍ଥିତି। ଏପରି ସ୍ଥିତିରେ ବି ହାରି ଯାଇନାହାନ୍ତି। କଲେଜରେ ସାଙ୍ଗମାନଙ୍କ ଚୁଟି କାଟି ସେଥିରୁ ଯାହା ମିଳେ ସେଥିରେ ସେ ନିଜର ପଢ଼ା ବହି କିଣନ୍ତି। ଯେହେତୁ ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଶିମିଳିପାଳ ଜଙ୍ଗଲ କଳରେ ଆମ ଘର, ସେ କଳରେ ଯେହେତୁ କିଛି ପରିଶ୍ରମ କରିବା ପାଇଁ କି ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ଯେ ପାଠ ପଢ଼ିବା ପାଇଁ ଏତେ ସୁବିଧା ସୁଯୋଗ ନାହିଁ, ତେଣୁକରି ଏଠି ଆସିକି ମୋ ପିଲାମାନଙ୍କର ଚୁଳ କାଟେ। କାଟିବା ସହିତ ଯେତେବେଳେ ବି ସମୟ ସୁଯୋଗ ମିଳେ କି ଛୁଟି ମିଳେ ସେତେବେଳେ ଘରକୁ ଯାଇକି ମଧ୍ୟ ସେଥିରେ କାଠ କାଟିକି ଯେଉଁ ଉପାଦାନ ମିଳେ ସେ ଉପାଦାନ ଆଣିକି ମୁଁ ହଷ୍ଟେଲରେ ଚଳାଏ କି କୋଚିଂ ଫିସ୍ ସେମିତି ଦିଏ। ଆଉ ଆମର ପାଠ୍ୟ ସାମଗ୍ରୀ ଯେତିକି କଟ୍ ହଉ, ଖାତା, ପେନସିଲ୍, ରବର ବା ସେସବୁ ଆମେ କିଣିକି ନିଜେ ଚଳେ। ରୂପକ ଶ୍ରେଣୀରେ ସବୁ କ୍ଷେତ୍ରରେ ଦକ୍ଷତା ସମ୍ପନ୍ନ ଛାତ୍ର ଭାବେ ବେଶ୍ ଜଣାଶୁଣା। ପାଠରେ ଯେମିତି ଧୁରନ୍ଧର, ଅନ୍ୟ କ୍ଷେତ୍ରରେ ମଧ୍ୟ ସେତିକି ଧୁରନ୍ଧର। ତା ସାଙ୍ଗରେ ପଢ଼ୁଥିବା ସହପାଠୀମାନେ ରୂପକକୁ ନେଇ ଗର୍ବ କରନ୍ତି। ସରକାରୀ ସ୍ତରରେ ସାହାଯ୍ୟ ମିଳିଲେ ସେ ବେଶ୍ ଆଗକୁ ଯାଇପାରିବ ବୋଲି କୁହନ୍ତି। ସେ ତ ମୋଠୁ କହିଦେଲେ ଭଲ ପାଠ ପଢ଼େ, ତ ପାଠ ପଢ଼ିବା ସହିତ ସେ ଯେତେବେଳେ ଫ୍ରି ଟାଇମ୍ ପାଏ ତ ଆମର ଛୁଟି କାଟାକୁଟି କରେ, ସେଇ ପଇସାରେ ସେଥିରେ ପଢ଼ା ଖର୍ଚ୍ଚ ଚଲାଏ। ତାକୁ ବି ସାହାଯ୍ୟ କରିବା ସହିତ ଅନ୍ୟ ଯେଉଁ ଗରିବ ପିଲାମାନେ ରହୁଛନ୍ତି ତାଙ୍କୁ ବି ସାହାଯ୍ୟ କରିବା ଦରକାର, କାହିଁକିନା ଜଣଙ୍କ ଉପରେ ତ କାର୍ଯ୍ୟ ନୁହେଁ କି ତାହାରି ଭଳି ଅନେକ ପିଲା ବି ରହୁଛନ୍ତି। ସମସ୍ତଙ୍କୁ ସାହାଯ୍ୟ କଲେ ପିଲାମାନେ ଆଗକୁ ବଢ଼ିପାରିବେ, ଯେଉଁଟା ତାଙ୍କ ଭିତରେ ବିକଶିତ ହୋଇପାରୁନାହିଁ, ନିଜ ନିଜ ଭିତରେ ରହିଯାଉଛି, ସେଇଟା ବିକଶିତ କରିବା ଉଚିତ। ଆଜ୍ଞା, ପିଲାଟିର ବହୁତ କୌଶଳ, ଜ୍ଞାନ କୌଶଳ ଅଛି ଏବଂ କଳା କୌଶଳ ଅଛି, ଯାହାଫଳରେ ସେ ଯଦି କେବଳ ସେ ତାର ଅଭାବ ଅଛି ଘଟି ଯେ ଆର୍ଥିକ ପରିସ୍ଥିତି, ଯଦି ଆର୍ଥିକ ପରିସ୍ଥିତିର ଅଭାବ ହେବାରୁ ଯଦି ସରକାରଙ୍କ କିଛି ସାହାଯ୍ୟ ମିଳିବ ତାହେଲେ ସ୍ପେଶାଲ କିଛି ସାହାଯ୍ୟ ମିଳିବ, ଯଦି ସେ ସେଇ ପଇସାରେ ପଢ଼ିକି ଆହୁରି ଆଗକୁ ଡେଭଲପ୍ କରିପାରିବ। କଲେଜ ପ୍ରିନ୍ସିପାଲ ଓ ଅଧ୍ୟାପକମାନେ ମଧ୍ୟ ଅନେକ ସମୟରେ ରୂପକକୁ ଅନେକ ସାହାଯ୍ୟ କରନ୍ତି। ଆର୍ଥିକ ଅଭାବକୁ ଦେଖି କଲେଜ ହଷ୍ଟେଲରେ ରହିବା ବ୍ୟବସ୍ଥା କରିଛନ୍ତି। ସରକାରୀ ସ୍ତରରେ ଓ ପୁରାତନ ଛାତ୍ର ସଂଘ ପକ୍ଷରୁ ଯଦି କୌଣସି ସାହାଯ୍ୟ ମିଳେ ତାହେଲେ ମେଧାବୀ ଛାତ୍ର ଜଣକ ପାଠ ପଢ଼ି ବଡ଼ ମଣିଷ ହୋଇପାରିବ ବୋଲି କହିଛନ୍ତି ଫକୀରମୋହନ ଜୁନିୟର କଲେଜର ଅଧ୍ୟାପକ ସନ୍ତୋଷ ରାଉ। ଯେ ପିଲାଟି ଟିକେ ଲୋକଲୋଚନକୁ ଆସିଲେ ଆମର FM କଲେଜର ଆଲୁମିନି ଆସୋସିଏସନ୍ ଅଛି, ରିଟାୟାର୍ଡ଼ ଏମ୍ପ୍ଲୋଇଜ୍ ଆସୋସିଏସନ୍ ଅଛି, କିଛି ସାହାଯ୍ୟ ସହଯୋଗର ହାତ ମିଳିପାରିବ। ତଥା ଓଡ଼ିଶା ସରକାର ତ ଅନେକ ମେଧାବୃତ୍ତି କାର୍ଯ୍ୟକ୍ରମ କରୁଛନ୍ତି, ମେଧାବୀ ଗରିବ ପିଲାମାନଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି, ହୁଏତ ପିଲା ପାଇଲେ ଭଲ ପିଲାଟି ଆଗାମୀ ଦିନେ ଆଗକୁ ଯିବ, ବହୁତ ଭଲ କରିବ। ତେବେ ଆର୍ଥିକ ଅଭାବରେ ଥିବା ଏହି ମେଧାବୀ ଛାତ୍ରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଛାତ୍ରଛାତ୍ରୀ ତଥା ଅଧ୍ୟାପକମାନେ ଅନୁରୋଧ କରିଛନ୍ତି। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ କୁମାର ମହାଲିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।